ଅନେକ ଦିନ ହେବ ଅଜସ୍ର ବର୍ଷା ଛାଡ଼ିବାର ନା ଧରୁନି। କାହିଁ କେତେ ଦିନରୁ ଅପେକ୍ଷା କରି ରହିଥାଏ ପିଲାଟିଏ। କେବେ ବର୍ଷା ଛାଡ଼ିବ ଆଉ ସେ ଚାଟଶାଳାକୁ ଯିବ। ବର୍ଷା ତ ଛାଡ଼ିଲାଣି, ମୁଁ ଯାଉଛି ଚାଟଶାଳା ଯିବି। ମା, କୁଆଡେ ଗଲୁ? ଏଇ ଦେଖ ବର୍ଷା ଛାଡ଼ିଲାଣି, ମୁଁ ଚାଟଶାଳାକୁ ଯାଉଛି। ଆରେ ପୁଣି ବର୍ଷା ହୋଇପାରେ, ଆଜି ଚାଟଶାଳା ନ ଗଲେ ହୁଅନ୍ତାନି? ନା ମା, ମୁଁ ବହୁତ ଦିନ ହେଲାଣି ଚାଟଶାଳା ଯାଇନି। ଆଜି ନ ଗଲେ ଗୁରୁଜୀ ରାଗି ଯିବେ। ମୁଁ ଯାଉଛି ମା। ଆରେ ରାସ୍ତା ତ ପୁରା ଖରାପ ହେଇଯାଇଛି। ମୁଁ କଣ କରିବି? ଏଣେ ମୋର ବିଳମ୍ବ ହେଇଗଲାଣି। ମତେ ଜଲ୍ଦି ଜଲ୍ଦି ଯିବାକୁ ପଡିବ। ଦେହ ସାରା ପୁରା କାଦୁଅ ହୋଇଗଲା। ମତେ ଯାହା ହେଲେ ବି ଯିବାକୁ ପଡିବ। ପ୍ରଣାମ ଗୁରୁଜୀ। ତୁମର ଏ ଦେହ ସାରା କାଦୁଅ, ତୁମର ଏ ଅବସ୍ଥା କିଏ କଲା? ନା ସାର୍, ମୁଁ ଶୀଘ୍ର ଶୀଘ୍ର ଚାଟଶାଳା ଆସିବା ବେଳକୁ ମୋ ଗୋଡ଼ କାଦୁଅରେ ଖସିଗଲା ଆଉ ମୁଁ ମୁହଁ ମାଡ଼ି ତଳେ ପଡ଼ିଗଲି। ବାଃ, ମାନିବାକୁ ପଡ଼ିବ। କାଦୁଅରେ ପଡ଼ିଗଲା ପରେ ଆଉ କିଏ ହୋଇଥିଲେ ଘରକୁ ଫେରି ଯାଇଥାନ୍ତା। ହେଲେ ଇଏ ଖାତିର ନ କରି ତଥାପି ଆସିଛି। ହଉ ଠିକ ଅଛି, ତମେ ଧୋଇ ହୋଇ ଭିତରକୁ ଯାଅ, ମୁଁ ସଙ୍ଗେ ସଙ୍ଗେ ଆସୁଛି। ତୁମେ ମାନେ ତ ଦେଖୁଛ ଆମ ଗାଁ ରାସ୍ତା ପାଣି କାଦୁଅ ହୋଇ କେତେ ଖରାପ ହୋଇଯାଇଛି। ଚାଲ ଆମେ ସମସ୍ତେ ମିଶି ମାଟି ଗୋଡ଼ି ବାଲି ପକାଇ ଆମ ଗାଁ ରାସ୍ତା ସମତୁଲ କରିଦେବା। ହଁ, ତମେ ଠିକ କହିଛ। ଚାଲ ଆମେ ସମସ୍ତେ ମିଶି ଗାଁ ରାସ୍ତା ଠିକ କରିଦେବା। अरे वाह, ये
ପିଲାମାନେ ଆମ ଗାଁ ରାସ୍ତା ପୁରା ଠିକ୍ କରିଦେଲେ। ଏସବୁ ସେ ରଘୁ ମଉସାଙ୍କ ପୁଅ ପାଇଁ ହୋଇପାରିଛି। ଆମ ଗାଁ ଲୋକ ଯାହା କରିପାରୁନଥିଲେ ତାହା ସେ ଏକା କରି ଦେଖେଇଛି। ତୁମେ ଠିକ୍ କହିଛ ନନା। ତା ଭଳି ପିଲା ଆମ ଗାଁ ପାଇଁ ଗର୍ବିତ। ମୁଁ କ'ଣ କହୁଥିଲି କି ଯଦି ଆମେ ତାକୁ ସମ୍ମାନିତ କରନ୍ତେ କେମିତି ହୁଅନ୍ତା? ହଁ ଗୁରୁଜୀ, ଆମେ କ'ଣ ଆପଣଙ୍କ କଥାକୁ କେବେ କାଟି ପାରିବୁ? ମୋର ପ୍ରିୟ ଗ୍ରାମବାସୀ, ଆମ ଗାଁର ପାଣି କାଦୁଅ ରାସ୍ତାକୁ ଠିକ୍ କରି ମଧୁ ଆଜି ଆମ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛି। ତେଣୁ ତାକୁ ଆମେ ଆଜି ସମ୍ମାନିତ କରୁଛୁ। ମା ମା ସେ ପିଲା ଜଣକ ଆଉ କେହି ନଥିଲେ, ସେ ଥିଲେ ଆମ ସମସ୍ତଙ୍କ ପ୍ରିୟ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କୁ ଆମେ ପିଲାଦିନରୁ ମଧୁବାବୁ ନାମରେ ଜାଣିଛନ୍ତି। କଟକ ଜିଲ୍ଲାର ସତଭାମାପୁରଠାରେ ତାଙ୍କର ଜନ୍ମ। ତୁଳସୀ ଯେପରି ଦୁଇ ପତ୍ରରୁ ବାସେ, ତାଙ୍କର ମହାନତା ସେପରି ପିଲାଦିନରୁ ପ୍ରସ୍ଫୁଟିତ ହୋଇଥିଲା। ଦୁଃଖୀଟିଏ ଦେଖିଲେ ତାଙ୍କର ଆତ୍ମା କାନ୍ଦୁଥିଲା। ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା କରିଥିଲେ। ଜୋତାରେ ଟିକେ ଖରାପ ବାହାରିଲେ ସେ ଗଦା ଗଦା ଚମଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ତାଙ୍କୁ ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ୁଥିଲା। ଓଡ଼ିଆ ଜାତି ପାଇଁ ତାଙ୍କର ଭୂମିକା ଯେତେ କହିଲେ ବି କମ୍ ପଡ଼ିଯିବ। ଆଜି ମଧ୍ୟ ଓଡ଼ିଶାର ଲୋକମାନେ ତାଙ୍କୁ ଝୁରୁଛନ୍ତି।